सो हेलो गाइस, गुड मॉर्निंग, जय जगन्नाथ। केମିତି ଅଛନ୍ତି ଆପଣମାନେ? ସୋ ମୋର ଆଜି ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏତେ ଜଲ୍ଦି ରେଡ଼ି ହେଇକି ଘରେ ତାଲା ପକାଇକି କୁଆଡ଼େ ଯାଉଛି? ମୁଁ ଆଜି ବିଲକୁ ଯାଉଛି, କାହିଁକିନା ଆମର ଧାନ କଟା शुरू ହେଇଗଲାଣି। ବାବା ମାମା ଦୁଇ ଜଣ ଯାକ ଅଛନ୍ତି ସେଠି। ଆଉ ଏଥର ପାଳି ମୋର ପଡ଼ିଛି ଧାନ କାଟିବାରେ। ସେଥିପାଇଁ ମୁଁ ଖାଇବା ନେଇକି 9ଟା ବେଳୁ ବାହାରି ଗଲିଣି। ଭାତ ସାଙ୍ଗରେ ହିଁ ନେଇଯାଇଛି, କାରଣ ଟାଇମ୍ ହେବନି ଆସିକି ରୋଷେଇ କରିକି ନେଇକି ଯିବା ପାଇଁ। ସୋ ମୁଁ ଆମ ଘରୁ ବାହାରି ଗଲି। ଆଉ ଏଇଟା ଆମ ଗାଁ ଭିତରର ରାସ୍ତା। ସୋ ଆମେ ସବୁବେଳେ ଏଇ ବାଟେ ହିଁ ଯିବା ଆସିବା କରୁ। ଆଉ ଏପଟେ ଗଲେ ଟିକେ ବିଲକୁ ଯିବା ପାଇଁ ସର୍ଟକଟ୍ ହୁଏ। ଏଇଟା ଆମ ପୋଖରୀ, ଢେର ସାରା ମାଛ ଅଛନ୍ତି ଏଥିରେ। ଆଉ ସେ ଟିକେ କଇଁ ଫୁଲ ବି ଫୁଟିଛି। ଆମେ କୁଆଁର ପୂର୍ଣ୍ଣିମା ପାଇଁ ଏଇଠୁ ହିଁ ଫୁଲ ନେଉ। ଏଠି ବିଲରେ ଦେଖନ୍ତୁ କେତେ ବିଲରେ ଧାନ ହେଇଯାଇଛି, ଶୁଖିଯାଇଛି, କାଟିବା ପାଇଁ ପୁରା ପରଫେକ୍ଟ ଅଛି। ଆଉ ମୁଁ ଚାଲିଲି ଏପଟେ ବି। ଆଉ ଆମେ ଯାଇ ପହଞ୍ଚି କାମ ଦାମ ସାରି ରୋଷେଇ କରିକି ନେଇକି ଯାଇଥିବା ଖାଇବା ବି ଆମେ ଖାଇନେଲୁ। ଖାଇସାରିଲା ପରେ ଦେଖନ୍ତୁ, ଆମେ ବାପା ମାମା ଆଉ ଆମେ 3 ଜଣ ଯାକ ଖାଇ ନେଇଥିଲୁ। ଆଉ ସାଲମା ବି ମୁଁ ଗୋଟେ ନେଇଥିଲି, କାରଣ ବିଲରେ ଖାଇବା ପାଇଁ ମଜା ଲାଗିବ। ଆଉ ମୁଁ ଏଠି ସାଲମା ଚକଟିବାରେ ଲାଗିଛି। ଆଉ ଆପଣମାନେ ବିଲରେ କ'ଣ ଖାଆନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଏଠି ଖାଇବାରେ ଲାଗିଯାଇଥିଲି। ଆଉ ବିଲରେ ଖାଇବାର ମଜା ତ କିଛି ଅଲଗା ହିଁ ଥାଏ। ମୁଁ ସେଇଥିପାଇଁ ବିଲକୁ ହିଁ, ଯଦି କିଛି କାମ ଥାଏ ମୁଁ ବିଲକୁ ହିଁ ନେଇଯାଏ ଖାଇବା। ଆପଣମାନେ ଖାଇବେ ଆସନ୍ତୁ। ସୋ ମୋର ଏଠି କାମ ଦାମ ସବୁ ସରିଯାଇଥିଲା। ଆଉ ମୁଁ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲି, କାରଣ ଆସିକି 3ଟା ହେଇଗଲାଣି। ମୁଁ ଗାଧୋଇ ଚେଞ୍ଜ କରିକି ମନ୍ଦିରକୁ ଝାଡ଼ୁ ଲଗାଇବା ପାଇଁ ଯିବାର ଅଛି ମୋର। ସୋ ବାପରେ ବାପ, ବହୁତ ଥକି ଯାଇଥିଲି। ଆଉ ହାତରେ ବି ଫୋଟକା ହେଇଯାଇଥିଲା। ସୋ ବହୁତ ଖରା ବି ହେଉଥିଲା। ଆଉ ଖରାରେ ମୁଣ୍ଡ ପୁରାପୁରି ଗରମ ହେଇଯାଇଥିଲା। ମୁଁ ଏଠି ସବୁ ସଜାଡ଼ିକି ପ୍ୟାକିଂ କରିଦେଇକି ମୁଁ ଘରକୁ ଚାଲିଲି। ଆଉ ରାସ୍ତାରେ ବି ମୁଁ ଦେଖୁଥିଲି କି ସମସ୍ତେ ଧାନ କଟାକଟି କରୁଛନ୍ତି। ଆଉ ମୁଁ ଆସିକି ଘରେ ଫ୍ରେଶ୍ ହେଇକି ଗାଧୋଇ ଡ୍ରେସ୍ ଚେଞ୍ଜ କରିକି ମନ୍ଦିରକୁ ବାହାରିଯିବି। ସୋ ଏଇଠି ମୋର ଭିଡ଼ିଓଟା ଶେଷ କରୁଛି।